ପୋଲିସ ଉପସ୍ଥିତିରେ ଜୁଲମ, ପରିବାର ଲୋକଙ୍କୁ ମାଡ଼, ଘର ଭାଙ୍ଗିଦେଲେ ଗାଁ ଲୋକେ, ଆଉ ନୀରବ ଦୃଷ୍ଟା ସାଜିଲେ ଆଇଏସି। କେନ୍ଦ୍ରାପଡ଼ା ଆଳି ଥାନା ଅଧିକାରୀଙ୍କ ନାଁରେ ଆସିଛି ଏଭଳି ଅଭିଯୋଗ। ଏକମାଣିଆ ଗାଁର ଭ୍ରମରପର ଗଣଙ୍କ ଅଭିଯୋଗ, ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଘର ଭାଙ୍ଗିଦେଇଛନ୍ତି ଗାଁ ଲୋକେ, ତେଣୁ ସେ ଓ ତାଙ୍କ ପରିବାର ସୁରକ୍ଷିତ ନୁହନ୍ତି। ଆଇଏସି କିଛି ପଦକ୍ଷେପ ନ ନେବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଭ୍ରମରପର, ଆଉ ମାଗିଛନ୍ତି ସୁରକ୍ଷା। ମୋର ଗୋଟେ ଘରକୁ ପୋଲିସ ଆଇଏସି ଉପସ୍ଥିତିରେ ଗାଁ ଲୋକଙ୍କୁ କହିକି ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଲା ପରେ ଏବେ ପୁରା କହିକି ମୋତେ ଧମକେଇକି ଥାନାକୁ ନେଇଛନ୍ତି। ଥାନାକୁ ଡାକି ଆଣି ଅଧଘଣ୍ଟା ଥାନାରେ ହେଲା ଛାଡ଼ିଦେଲେ, କହିଲେ ଯାଅ ତୋର କିଛି ନାହିଁ ଆଉ କାଲି ତୁ ଯିବୁ। ମୁଁ ଥାନାବାଲାଙ୍କୁ ଶୁଣିଲି ବାଟରେ ଯେ ମୋ ଝିଅକୁ ମାରିଛନ୍ତି, ତା ମୋବାଇଲ ତା ଇଏ ଛଡ଼େଇ ନେଇଯାଇଛନ୍ତି। ମୁଁ ଶୁଣିଛି ଥାନାକୁ ଯାଇକି ଫୋନ୍ କଲି, ଆଇଏସି କହିଲେ ଯେ ନା ମୁଁ କହିଲି ମୋତେ ଦିଅନ୍ତୁ ଗ୍ରାମର, କହିଲେ ମୁଁ ଗ୍ରାମର କି ଫୋନ୍ କରିବି, କିନ୍ତୁ ଗ୍ରାମର କି ପଚାରିବି ଗ୍ରାମବାସୀ। ମାନେ ମୋ ବାପାଙ୍କ ଉପରେ ଆଟାକ୍, ପୁରା ରାସ୍ତା ନେବା ପାଇଁ ପୁରା ଜୋରଦାର କରୁଛନ୍ତି, ପୁରା ବହୁତ ଇଏ ନିର୍ଯାତନା ଦେଉଛନ୍ତି। ଆଉ ମୁଁ ଯେତେବେଳେ ସେଟାକୁ ଭିଡ଼ିଓ ରେକର୍ଡିଂ କରିଥିଲି, ମୋତେ ଅଶ୍ଳୀଳ ଭାଷାରେ ଗାଳି କରି ମୋତେ ଚୁଟି ଘୋଷାଡ଼ି ମୋତେ ତଳ ପକାଇ ଗୋଇଠା ବିଧା ସମସ୍ତେ ମାରିଛନ୍ତି। ବହୁତ ଯନ୍ତ୍ରଣା ମୋର ହେଉଛି, ମୋ ଦେହ ଶରୀର ପୁରା ବହୁତ ଯନ୍ତ୍ରଣା ହେଉଛି। ଗାଁର ଭ୍ରମରପର କରଣ ନିଜ ସ୍ଥିତିବାନ ଜାଗାରେ କିଛି ଦିନ ହେବ ଏକ ଟିଣ ଛପର ଘର ନିର୍ମାଣ କରିଥିଲେ। ଏହା ଗାଁର ମୁଖ୍ୟ ରାସ୍ତା କଡ଼ରେ ହୋଇଥିବାରୁ ଗାଁର କିଛି ବ୍ୟକ୍ତି ବିରୋଧ କରିଥିଲେ। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ପହଞ୍ଚିଥିଲେ ଥାନା ଅଧିକାରୀ, ବୁଝାମଣା ପାଇଁ ଗାଁର ବିରୋଧୀ ଗୋଷ୍ଠୀଙ୍କୁ ଡାକିଥିଲେ, କିନ୍ତୁ ବୁଝାମଣା କରିବା ବଦଳରେ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଭ୍ରମରପରଙ୍କ ପରିବାରକୁ କିଛି ଅସାମାଜିକ ଯୁବକ ମାଡ଼ ମାରିବା ସହ ଟିଣ ଛପର ଘର ଭାଙ୍ଗି ଦେଇଥିଲେ। ତେବେ ଘଟଣାକୁ ବହୁତ ହାଲକା ଭାବେ ନେଇଛନ୍ତି ଆଳି ଥାନା ଆଇଏସି। ବହୁତ ଦିନର ଏମାନଙ୍କର ଡିସ୍ପ୍ୟୁଟ୍ ଜାଣିଲେ କି, ଗାଁରେ ବହୁତ ଦିନ ଯୋଉ ନଳ ପାଇନ ନଳ ପାଇ ଆଜ୍ଞା ସାର, ତେଣୁ ସେ ଯୋଉ ଗାଁ ଯୋଉ ଲୋକମାନେ ଅଭିଯୋଗ ଏମିତି କଲେ ଯେ ସାର ଆମେ ଯୋଉଠି ଯିବା ଆସିବା କରୁଛୁ ସେଟା ଗୋଟେ ସେ ଯୋଉ ଗୋଟେ ଥେଟ ଜାଳ କିଛି ଆଣିକିରି ଦିଟା ମେରା ଦି ତିନିଟା ଯୋଉ ଯିବା ଆସିବା ରୋଡ ରେ ପୋତି ଦେଇଥିଲା। ଆଉ ଗୋଟେ ଲୋକ ବି ଇଏ ଜଣେ ନାହିଁ, ଆଉ ଜଣେ ମଧ୍ୟ ସେ ତାର ବାଡ଼, ସିଏ ବି ଉଠେଲା, ଇଏ ବି ଉଠେଲେ କାଲି, ସେ ଲୋକମାନେ ଉଠଉଥିଲେ ସେଇଠୁ। ମୁଁ ଆମେ ଆସିଲା ପରେ ବି ସେ ତାଙ୍କ ଭିତରେ ଟିକେ ଟିକେ ଯୁକ୍ତି ଦେଇ ସେ ତାକୁ ଫେଲିଛି, ସେ ତାକୁ ତାଙ୍କ ଗାଁ ଯାକ ସମୂହ ତାଙ୍କ ଗାଁ ଯାକ ସମୂହ ଆଉ କଣ ଆଗକୁ ଚାହିଁଲେ ରଖେଇଦେବେ କି? ଚାହିଁଲେ ଜିନିଷ ସେଇଟା ମୁଁ ଆଜି ଏ ଯୋଉ ତହସିଲଦାରଙ୍କ ସହିତ ବି କଥା ହେଲିଣି, ସେ ବସିକି ଆପୋଷ ବୁଝାମଣା କରାଯିବ ତାର। ସେ ଗାଁ ବାଲାର ବି ଗୋଟିଏ ଝିଅ ଏମିତି ତାଙ୍କର ବି ଦେଖେଇଲେ, ସେଗୁଡା ଦେଖେଇଲେ ଆସିବ ତମେ ଆସିକିରି ନାଇଁ କି ଗୋଟେ ବସିକି କରିବ କଣ। ଭୟଭୀତ ଭ୍ରମରପର ପରିବାରର ସୁରକ୍ଷା ପାଇଁ ସେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଳି ଥାନା ଅଧିକାରୀଙ୍କ ନାଁରେ ଦେଇଛନ୍ତି ଏତଲା, ଆଉ ଆଶା ରଖିଛନ୍ତି ନ୍ୟାୟ ମିଳିବ। ବ୍ୟୁରୋ ରିପୋର୍ଟ, ଦ ଅଦର୍ଶ ନ୍ୟୁଜ୍।